ଅଲିଉଡ଼ର ହିରୋଇନ୍ ମାନଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ କେତେ ଜାଣିଲେ ଉଡ଼ିବ ହୋସ୍। କେଉଁ ହିରୋଇନ୍ ଅଛନ୍ତି ସବୁଠୁ ଆଗରେ? ତ ହେଲୋ ଫ୍ରେଣ୍ଡ, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସିନେମା ଖବର ରକ୍ ନଜରକୁ। ଆସନ୍ତୁ ଜାଣିବା ଅଲିଉଡ଼ ଅଭିନେତ୍ରୀ ମାନଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ କେତେ। ତ ଫାଷ୍ଟ ଜାଣିବା ଅଲିଉଡ଼ର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁଙ୍କର। ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ଅଛନ୍ତି 1.3 ମିଲିୟନ। ଇଏ ହେଉଛନ୍ତି ଅଲିଉଡ଼ର ସୁନ୍ଦରୀ ନାୟିକା ଶିବାନୀ ସଙ୍ଗୀତା। ତାଙ୍କର ଇନଷ୍ଟାଗ୍ରାମରେ 1.1 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ଅଲିଉଡ଼ର ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ତାଙ୍କର ଇନଷ୍ଟାଗ୍ରାମରେ 119 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ଅଲିଉଡ଼ର ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କର ଇନଷ୍ଟାରେ 1.2 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ଅଲିଉଡ଼ର ଗ୍ଲାମରିୟସ୍ ଅଭିନେତ୍ରୀ ଭୂମିକା ଦାସ। ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି 872 ମିଲିୟନ। ଇଏ ହେଉଛନ୍ତି ଭର୍ସାଟାଇଲ୍ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାଙ୍କର ଇନଷ୍ଟାଗ୍ରାମରେ 1 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର। ତାଙ୍କର ଇନଷ୍ଟାଗ୍ରାମରେ 1 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ଅଲିଉଡ଼ର ହିରୋଇନ୍ ରିୟା ଦେ। ତାଙ୍କର ଇନଷ୍ଟାଗ୍ରାମରେ 771 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ଅଲିଉଡ଼ର ହିରୋଇନ୍ ଦିବ୍ୟା ମହାନ୍ତି। ତାଙ୍କର ଇନଷ୍ଟାଗ୍ରାମରେ 339 ମିଲିୟନ ଫଲୋଅର୍ସ ଅଛନ୍ତି। ଇଏ ହେଉଛନ୍ତି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଇନଷ୍ଟାଗ୍ରାମରେ 1 ମିଲିୟନ ଫଲୋଅର୍ସ ଅଛନ୍ତି। ତ ହେଲୋ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଅଲିଉଡ଼ ହିରୋଇନ୍ ମାନଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ କେତେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କାହାର ସବୁଠୁ ଅଧିକ ଫଲୋଅର୍ସ। ଧନ୍ୟବାଦ।